ନମସ୍କାର, ଓଡ଼ି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ମୟୂରଭଞ୍ଜ ଜିଲ୍ଲା କପ୍ତିବଦା ଥାନା ଗୌଡ଼ଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢ଼ନ୍ତି 4 ବର୍ଷର ଦୀପକ କୁମାର ବାରିକ। ଗତକାଲି ପରିବାର ଲୋକେ ତାଙ୍କୁ ଅଙ୍ଗନବାଡ଼ିରେ ପାଠ ପଢ଼ିବା ନିମନ୍ତେ ଛାଡ଼ି ଆସିଥିଲେ। ହେଲେ ଅଙ୍ଗନବାଡ଼ି ଛୁଟି ସମୟରେ ଛାତ୍ର ଜଣଙ୍କୁ ଆଣିବା ନିମନ୍ତେ ପରିବାର ଲୋକେ ଯାଇଥିବା ବେଳେ ସେ ଖାଦ୍ୟ ପାଖରେ ବସିଥିଲେ ସୁଦ୍ଧା ଖାଦ୍ୟ ଖାଉନଥିବା ଦେଖିଥିଲେ। ପରେ ଏନେଇ ଅଙ୍ଗନବାଡ଼ି କର୍ମୀ ମାଳତୀ ବେହେରାଙ୍କୁ ଛାତ୍ରଙ୍କ ମା ପଚାରିବାରୁ ସେ ସାମାନ୍ୟ ମାଡ଼ ମାରିଥିବା କଥା କହିଥିଲେ। ହେଲେ ଛାତ୍ର ଜଣଙ୍କ ଘରକୁ ଆସିବା ପରେ ତାର ଶରୀରରେ ବିଶେଷ କରି 2 ହାତ ଏବଂ ଜଙ୍ଘରେ ନିସ୍ତୁକ ମାଡ଼ ହେବା ଫଳରେ ରୋଳା ବସିଥିବା ପରିବାର ଲୋକେ ଦେଖିବାକୁ ପାଇଥିଲେ। ଏପରିକି ଏହାର ପ୍ରଭାବରେ ଛାତ୍ର ଜଣଙ୍କୁ ଜ୍ୱର ମଧ୍ୟ ହୋଇଥିଲା। ପରିବାର ଲୋକେ ତାଙ୍କୁ କପ୍ତିବଦା ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ଏହାକୁ ନେଇ ସମ୍ପୃକ୍ତ ଅଙ୍ଗନବାଡ଼ି କର୍ମୀ ମାଳତୀ ବେହେରାଙ୍କ ବିରୁଦ୍ଧରେ ପରିବାର ଲୋକେ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିବା ସହିତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ତେବେ ଅଙ୍ଗନବାଡ଼ି କର୍ମୀ ଛାତ୍ରକୁ ଅତି ଅମାନୁଷିକ ଭାବେ ମାଡ଼ ମାରିଥିବା ବେଳେ ତାଙ୍କ ଦେହରେ ମାଡ଼ଚିହ୍ନ ଏବେ ବି ରହିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଏ ବାବଦରେ ଅଙ୍ଗନବାଡ଼ି କର୍ମୀ ଜଣଙ୍କ ଅଙ୍ଗନବାଡ଼ିରେ ଅନୁପସ୍ଥିତ ଥିବାରୁ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ପିଲା ସ୍କୁଲ କାଲି 9:30 ବେଳେ ଯାଇଥିଲା, ଆଉ ସେଠି ଗଲା ପରେ କ'ଣ ତାଙ୍କ ଦିଦି କହିଲେ 2 ଲେଖତେ କହିଲେ ଛୁଆ ମୋର ଲେଖିପାରିଲାନି ବୋଲି ତାକୁ ବାଡ଼ିରେ ବହୁତ ପିଟିଛନ୍ତି, ପୁଟି ପୁଟାକି ଫଳେଇ ଦେଇଛନ୍ତି। ଛୁଆଙ୍କୁ ମୋର ରାତି ସାରା ଜ୍ୱର, ମେଡ଼ିକାଲ କାଲି ଆଣିକି ଔଷଧ ନେଇକି ଘରକୁ ଯାଇଛୁ। ପଚାରିଲାକୁ କହୁଛନ୍ତି ଆଉ ରାଗିକି ପିଟିଦେଲି, ଛୁଆକୁ ରାଗି କେମିତି ପିଟା ଯାଇନା, ଛୁଆର ଅବସ୍ଥା କିସ ଖରାପ ହେଇଯାଇଛି ପୁରା। ଆଉ ଛୁଆକୁ ବହୁତ ଜ୍ୱର, ଆଉ ଛୁଆ ଖାଇଲାନି କାଲି କିଛି ବି ନାହିଁ, ଛୁଆ ସେମିତି ଶୋଇଛି ମୋର। ତାକୁ ଦଣ୍ଡ ମିଳୁ, ସେ ଛୁଆ ଏମିତି ଛୁଆ କେମିତି କରିବା କଥା ନା। ଛୁଆ ଆଜି ଆଜି ଭେଟି ଦେହରେ ପିଟିଲେ, ଆଉ ଯଦି କେଠି ପିଟିଥାନ୍ତେ ଗୋଡ଼ ହାତ ମାରିକି ପୁରା ଫୁଲେଇ ଦେଇଛନ୍ତି, ଫଟେଇ ପକାଇଛନ୍ତି ପୁରା ଛୁଆକୁ। ଆଜ୍ଞା କମ୍ପ୍ଲେନ୍ କରିଛୁ, ଦିଦି ପିଟିଲେ, ମାଳତୀ ଦିଦି, ମାଳତୀ ବେହେରା। ଖୁଣ୍ଟାରୁ ତପନ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।